ସହର ବଜାର ଗଳିକନ୍ଦି ଯୁଆଡ଼େ ଦେଖିବ ଛତୁ ଫୁଟିଲା ଭଳି ଜଳଖିଆ ଦୋକାନ। କେତେ ପ୍ରକାର ଖାଦ୍ୟ ତିଆରି କରି ବିକ୍ରି କରିଥାନ୍ତି ଦୋକାନୀ। ହେଲେ ଏତେ ଦୋକାନ ଭିତରେ ଲୋକ ଭିଡ଼ କେଉଁଠି ଥାଏ? ଯେଉଁଠି ହୁଏ ସୁଆଦିଆ ଖାଇବା। ଅବଶ୍ୟ ଏଭଳି ଭଲ ଜଳଖିଆ ଦୋକାନୀଙ୍କ ସଂଖ୍ୟା ଖୁବ୍ କମ୍। ଦୋକାନୀର ନାଁରେ ଚାଲେ ବେପାର, ଚାରିଆଡ଼େ ତାଙ୍କ ହାତ ତିଆରି ଜଳଖିଆର ହୁଏ ପ୍ରଶଂସା। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳର ରବି ଭାଇ ବରା ଦୋକାନୀ। ତାଙ୍କ ବରା ଖାଇବାକୁ ସକାଳେ ଓ ସନ୍ଧ୍ୟାରେ ଦୋକାନ ପାଖରେ ଲାଗେ ପ୍ରବଳ ଭିଡ଼। ଚାଲନ୍ତୁ ଯିବା ସେହି ଫେମସ୍ ବରା ଦୋକାନୀ ରବି ଭାଇଙ୍କ ନିକଟକୁ। ସୁସ୍ୱାଦୁ ବରା ସାଙ୍ଗକୁ ଆଳୁଚପ, ସିଙ୍ଗଡ଼ା, ଘୁଗୁନି ଆଦି ଖୁଆଇ ଲୋକଙ୍କ ମନ ଜିଣିଛନ୍ତି ରବି ଭାଇ। ତାଙ୍କ ହାତର ଜାଦୁଗରୀରେ ଏମିତି ଜଳଖିଆ ତିଆରି କରନ୍ତି ଯେ ଯିଏ ଥରେ ଖାଇଛନ୍ତି ସେମାନେ ବାରମ୍ବାର ଆସନ୍ତି। ଆଉ କିଛି ତ ତାଙ୍କର ନୀତିଦିନିଆ ଗରାଖ, ପୁଣି କିଏ ସାଙ୍ଗରେ ଆଣନ୍ତି ବନ୍ଧୁ ପରିବାର ଲୋକଙ୍କୁ। ରବି ଭାଇ ବରା କହିଲେ 6 ଅଞ୍ଚଳ ଖାଲି ନୁହେଁ, ଆଖପାଖ ଲୋକ ବି ପ୍ରଶଂସା କରନ୍ତି। ପାଗଳ ତ ପାଗଳ, ରବି ଭାଇ ବରା ପାଇଁ ଏଠି ସମସ୍ତେ ପାଗଳ। କେମିତି ସିଏ ଟେଷ୍ଟ କରନ୍ତି ସେ ବରା ଆମେ ତ କହିପାରିବାନି। ଏ ଭିଡ଼ କହୁଛି ନିଶ୍ଚିନ୍ତ ରବି ଭାଇର ବରା ପାଇଁ ସମସ୍ତେ ଏଠି ପାଗଳ। କେବଳ ଏଇ ପାଖ ଅଞ୍ଚଳ ନୁହଁ, ଦୂର ଅଞ୍ଚଳରୁ ମଧ୍ୟ ଲୋକମାନେ ଦୌଡ଼ି ଆସନ୍ତି ଏଇ ରବି ଭାଇର ବରା ଖାଇବା ପାଇଁ। ଅନେକ ଦିନର ପୁରୁଣା ଦୋକାନୀ ଏଇ ରବି ଭାଇ ବରା ଭାଇ, ଇଏ ରବି ଭାଇ ବରା କହିଲେ ସମସ୍ତେ ସତେ ଯେମିତି ଗୋଟେ ଅଲଗା ପ୍ରକାର ଦୁର୍ବଳତା ରହିଛି ରବି ଭାଇ ବରା ଉପରେ। ତେଣୁ ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତି ଦୌଡ଼ି ଆସନ୍ତି ଏ ରବି ଭାଇ ବରା ଦୋକାନକୁ, ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ। ତା ଛଡ଼ା ଆଉ ଗୋଟିଏ ବିସ୍ମିତଜନକ କଥା ଆପଣଙ୍କୁ ଆମେ କହିବୁ ଯେ ଆମେ ସାଧାରଣତଃ ଯେତେବେଳେ ପାଣିରେ ଗରମ ପାଣିରେ ହାତ ବୁଡ଼ାନ୍ତି ଆମ ହାତ ଫୋଟକା ହେଇଯାଏ, ଇଏ କିନ୍ତୁ ତେଲରେ ଗରମ ତେଲରୁ ବରା ଛାଣି ଲୋକଙ୍କୁ ଦିଅନ୍ତି ଖାଇବାକୁ। ଏଇ ରବି ଭାଇର ଏଇ ଗୋଟେ ନିଆରା ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଆମେ ଯିବା ନିଶ୍ଚିନ୍ତ ପଚାରିକୁ ଯିବା, ରବି ଭାଇର ସେ ହାତ ନା ଷ୍ଟିଲ୍ ଆମେ ତାକୁ ମଧ୍ୟ ପଚାରିକୁ ଯିବା। ଦ୍ୱିତୀୟ କଥା ହେଉଛି ଲୋକମାନଙ୍କ ଠାରୁ ଆମେ ପଚାରିକୁ ଯିବା ଯେ ରବି ଭାଇର ବରା କେତେ ଟେଷ୍ଟ, କେତେ ବର୍ଷ ହେଲାଣି ସେମାନେ ଏଠି ଲାଇନ୍ ଲଗେଇଛନ୍ତି ରବି ଭାଇ ବରା ଖାଇବା ପାଇଁ। କଲିକତାରେ ରହିକି ମୁଁ ଶୁଣିଲି ଯେ ଏଠି ଜଣେ 6 ବରା ତିଆରି କରୁଛନ୍ତି, ସେ ଗରମ ତେଲ କଡ଼େଇ ଭିତରେ ହାତ ପୁରେଇକି ବରା ଛାଣୁଛନ୍ତି। ଏଇଟା ଟିକେ ଅଜିବ ଲାଗିଲା ଶୁଣିବା ପାଇଁକି, ତ ଆମେ ଟିକେ ଭାବିଲୁ ଯିବୁ ଏଠି ଟେଷ୍ଟ କରିବୁ। ଆଉ ମୁଁ ଏଠି ଯେଉଁ ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚାରିଲି, ସମସ୍ତେ ବରା ଦୋକାନୀ ବିଷୟରେ ବହୁତ ଆଡ଼ଭର୍ଟାଇଜ୍ କଲେ, ଯାଅ ଥରେ ଟେଷ୍ଟ କର, ନିହାତି ଖାଇବା ଉଚିତ, ପୁରା ଦେଶୀ ବରାର ସ୍ୱାଦ ସେଠି ମିଳିବ ତୁମମାନଙ୍କୁ। ଏସବୁ ଶୁଣିକିରି ମୋର ଦିଅର ଆସିଥିଲେ, ତାଙ୍କୁ ଧରିକିରି ମୁଁ ଆସିଲି, ମୋ ସ୍ୱାମୀ ଦିଅର ପୁଅ ସମସ୍ତଙ୍କୁ ଧରିକି ଏଠିକି ଆସିଛି। ବରା ଖାଇଲି, ବହୁତ ଭଲ ଲାଗିଲା ବରା, ବହୁତ ଟେଷ୍ଟି, ପୁରା ମାନେ ମୁଁ ନିଜ ହାତରେ ତିଆରି କରି ବରା ଖାଇଛି, ଢେଙ୍କାନାଳ ବରା ଖାଇଛି, ଆଉ ସବୁଆଡ଼େ ବରା ଖାଇଛି, କିନ୍ତୁ ଏଭଳି ବରାର ସ୍ୱାଦ ନିଆରା। ଏଇଟା ମୁଁ ବି ସମସ୍ତଙ୍କୁ କହିବି, ସମସ୍ତେ ଆଟଲିଷ୍ଟ ଥରେ ଆସି ଏ ବରା ଦୋକାନରୁ ବରା ଟେଷ୍ଟ କରନ୍ତୁ ଆଉ ତାର ମଜା ଉଠାନ୍ତୁ। ମୁଁ ଏଠି ବରା ପ୍ରାୟ କଲେଜ ଟାଇମ୍ରୁ ଖାଇ ଆସୁଛି, ବିଜେ କଲେଜରେ ପଢ଼ିଲାବେଳେ ଆମେ ସାଇକେଲ ଆସୁ ଏଠି ଖାଇକି ଯାଉ। ବର୍ତ୍ତମାନ ଆମେ ଚାକିରି କଲୁଣି, ତଥାପି ଏଇ ସେ ବାଦାମ କୋଉଡ଼ିଆ ପାଉନୁ, ସେଥିପାଇଁ ଏଠି ସବୁବେଳେ ପ୍ରାୟ ସପ୍ତାହକୁ 2-3 ଆମେ ଆସୁ ଏଠି ଖାଇବା ପାଇଁ। ଏଇଭଳିଆ ଟେଷ୍ଟ ପୁରା ନିଆରା, ଏହାର ସ୍ୱାଦ ପୁରା ନିଆରା, ମାଆଙ୍କର ବି ବହୁତ ନିଆରା, କିନ୍ତୁ ଏଇ ବି ଗୋଟେ ହଟକେଟ୍। ମୋ ବାପା ମୋତେ ନେଇକି ଆସିଥିଲେ ଫାର୍ଷ୍ଟ ଟାଇମ୍ ଏଠିକି, ବହୁତ ଭଲ ଏକ୍ସପିରିଏନ୍ସ ରହିଲା ମୋର ଏଠି ଖାଇକି। ଆଉ ୟାଙ୍କର ଗୋଟେ ୟୁନିକ୍ ଜିନିଷ ହେଲା ଏଇ ତେଲରେ ହାତ, ତେଲ ଲାଇକ୍ ଫୁଟୁଥିବ ମାନେ ହାତ ପୁରେଇକି ଲାଇକ୍ ବରା ଛାଣନ୍ତି, ଆଣ୍ଡ ମୋତେ ୟାଙ୍କ ଟେଷ୍ଟ ବହୁତ ୟୁନିକ୍ ଲାଗେ। ସବୁଠି ବରା ଖାଇଛି ବଟ୍ ୟାଙ୍କ ଟେଷ୍ଟ କେଉଁଠି ବି ପାଇନି, ଏକ୍ସଟ୍ରିମ୍ଲି ୟୁନିକ୍ ଟେଷ୍ଟ। ଆଣ୍ଡ ସବୁଠୁ ବେଷ୍ଟ ୟାଙ୍କର ଘୁଗୁନି, ଆଣ୍ଡ ବରା ସହିତ ଘୁଗୁନିର କମ୍ବିନେସନ୍ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଛଣା ହେଲାବେଳେ ତାର ବାସ୍ନାରେ ପାଟିର ଲାଳ ଗଡ଼େ, ଭିଡ଼ ଦେଖି ଅନୁମାନ କରି ହେଉଥିବ ତାଙ୍କ ଜଳଖିଆର ଡିମାଣ୍ଡ କେତେ। କେବଳ ସେତିକି ନୁହେଁ, ରବି ଭାଇଙ୍କ ଆଉ ଏକ ଚମତ୍କାରିତା ମଧ୍ୟ ଦେଖିବାକୁ ମିଳେ ଯାହା ସମସ୍ତଙ୍କୁ ବିସ୍ମିତ କରେ। ଦେଖନ୍ତୁ କିଭଳି ରବି ଭାଇ ଟକ୍ମକ୍ ଫୁଟୁଥିବା ତତଲା ତେଲ କଡ଼େଇରେ ହାତ ଭର୍ତ୍ତି କରି ବରା ଛାଣୁଛନ୍ତି, ବୋଧହୁଏ ଇଏ ବର୍ଷ ବର୍ଷର ଅଭ୍ୟାସର ଫଳ। ମୋର
6 নম্বর রহিয়া 53 বর্ষ হলে মোর এই জলখিয়া দোকান 43 বর্ষ হল জলখিয়া দোকানের আপনার কোন কোন জলখিয়া সব তৈরি করেন সকালে ইডলি বরা আলুচপ মিঠা পোড় এই যে জিনিস তৈরি হয় সকালে সন্ধ্যার আলুচপ বরা আপনার সবুঠু টেস্ট কোটা করতে সবু প্রত্যেক জিনিস টেস্ট হাতটা মোর চুলি ভিতরে পশি যাইতাল গোটে রাতে গোটে দিন জলিলা মেডিকাল লোক নিয়ে গেলে অবশ্য মোর ফটো গালানি কিছু হলানি তারপরে মু আস্তে আস্তে মো হাতকে ইয়ে কল ভগবান আশীর্বাদ মো হাত বুড়ুছি মতো পানি ভালিয়া লাগুছে প্রায় 10 বর্ষ হল প্রায় উইকলি থরে দুই থেকে এটিকে আসে খাইবা বরা আপন ঘরে তো বরা তৈরি হচ্ছিল নিশ্চিন্ত ঘর বরা টেস্ট লাগে না এই বরা টেস্ট লাগে না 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 ঘর বরা তার গোটে প্রিপারেশন অলগা তারপরে এটি এ বরার প্রিপারেশনটা অলগা ঘর বরাটা বহুত ভালো রবি ভাইঙ্ক বরা হে কেতে থর আসিল পাঁচ ছ থর আসিল তাঙ্ক বরা কেমতি লাগুছি বড়িয়া লাগুছি সবুলে আসিও খাইয়াকু তোম পেট কিছু খারাপ হুয়েনি খাইলে আচ্ছা আচ্ছা কেতেটা বরা খাইল পুরী জেলা বিশ্বপ্রসিদ্ধ কোণার্ক অঞ্চলের রবি ভাইঙ্ক ঘর দীর্ঘ বর্ষ হব ভুবনেশ্বরে রহি জলখিয়া দোকান করেছেন এথিরু যেতিকি রোজগার হুয়ে সেথিরে পরিবার চলে সেতেবেলে দোকান করেছিলে যেতেবেলে বরা গটিক দাম থিলা 2 পয়সা এবে সেই বরা 5 টাকা যেতে হেতু হলে আমি জানি যে আমার বাপাঙ্কর গোটে দোকান আছে বরার কিছু নাই আমার বিরিটা বতুরিছে হচ্ছে 15-20 মিনিট তারপরে বরার খালি বিরি তাদের কিছু মিশামিশি নাই অল্প টিকি সামান্য সুজি দিয়া হচ্ছে জিরা ধনিয়া পত্র ভুষম পত্র আর পিঁয়াজটা সব কিছু মু যেতবেলে দোকানু গাছে সেতবেলে দিলা বরা 2 টাকা এবে বরা বিক্রি হচ্ছে 5 টাকা তবে সময় বদলিবা সহ দাম সিনা বড়িছে হেলে রবি ভাইঙ্ক বরার স্বাদ সেমতি রয়েছে ভুবনেশ্বর রাজাঙ্ক রিপোর্ট কে নিউজ ওড়িশা।